ପିଲାମାନଙ୍କର ସୁଖ, ଘରୁ ବେଘର ହବାର ସୁଖ, ଆଉ ସବୁ ଥାଇ ଏ ବୟସରେ ବେସାହାରା ହେଇଯିବାର ସୁଖ। ମୋ ପୁଅ ବୋହୂଙ୍କ ହସ ଖୁସିରେ କି ଅନେକ ବର୍ଷ ଧରି ଛାତିରେ ଜମିଥିବା ଦୁଃଖ ଗୁଡାକ ମୋ ଆଖି ପଟେ ବାହାରି ଯାଉଛି। ମିଛ କହିବି ତମେ କହିପାରୁନ ଲୋକନା, ଯୋଉ ଆଖିରେ ମୋ ଲୁହକୁ ଦେଖି ମୋ ପୁଣୁତ କାନିରେ ମୁଁ ପୋଛି ଦଉଥିଲି, ସେଇ ଆଖିରେ ଲୁହକୁ ଦେଖି ମୋ ଛାତିଟା ଫାଟି ଯାଉଛି ଲୋକନା, ଫାଟି ଯାଉଛି ମୋ ଛାତି। ତମକୁ ମୋର ଆଣା ଲୋକନାଥ ସତକୁ କ'ଣ ହେଇଛି, ତା ନହେଲେ ସେଦିନ କେବଳ ଆଖିରୁ ଲୁହ ପୋଛିଥିଲି, ଆଜି ଦରକାର ପଡ଼ିଲେ ମୁଣ୍ଡରୁ ଏ ସିନ୍ଦୁରର ଦାଗଟାକ ଦେଇଦେବି। କହୁଛି ଭାଉଜ, ମୁଁ କହୁଛି ମୋ ପୁଅ ବୋହୂଙ୍କ ସୁଖରେ ମୁଁ କାଳେ ବାଧା ଦେବି କି ବୋଝ ହେବି ଭାବି ସେମାନେ ମୋତେ ଘରୁ ବାହାର କରିଦେବେ। ତୁମ ବନ୍ଧୁ କରିଥିବା ଭୁଲର ପ୍ରାଶ୍ଚିତ କରିବାକୁ ଯାଇ ମୁଁ କଣ ପାପ କରି ପକେଇଛି? ପାପ ନୁହେଁ, ମହାପାପ କରି ତୁ ପାପର ପ୍ରାଶ୍ଚିତ ଏ ଜନ୍ମରେ କେବେ ବି ସମ୍ଭବ କନା। କାହିଁକିନା ସେଟା ତ ତମ ରକ୍ତରୁ ନୁହଁ ନା, ସେ ସିନା ତମ ରକ୍ତର ହେଇଥିଲେ ଶ୍ୱଶୁରକୁ ଠାକୁର ଭାବି ପାଦ ଧୋଇ ପାରିଥାନ୍ତା। ସେଟା ତ ହଉଛି ଗୋଟେ ଚାକରାଣୀର ଝିଅ, ଗୋଟେ ବାପାର ଠିକଣା ନଥିବା ସେଟା ଗୋଟେ ବେଶ୍ୟାର ଝିଅ। ତମେ କହ ମୁଁ ବର୍ତ୍ତମାନ କ'ଣ କରିପାରିବି, ତା ତଣ୍ଟି ଯିବି ତାକୁ ମାରିଦେବି ନା ମୁଁ ତାକୁ? ନାଇଁ ଭାଉଜ, ବରଂ ଯଦି ପାରୁଛ ମୋତେ ଟୋଟେ ବିଷ ଆଣିଦିଅ, ତମ ହାତରେ ମରିଗଲେ ମୁଁ ଶାନ୍ତି ପାଇ ମୁକ୍ତି ପାଇ। ତମ ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି କିଏ ଅଛି କହିଲା? ତମେ ଚାଲିଗଲେ ଏତେ ବଡ ଦୁନିଆରେ ମୁଁ ବଞ୍ଚିବି କେମିତି, କେମିତି ମୁଁ ବଞ୍ଚ? ଠିକ ଅଛି, ଗୋଟେ କାମ କର, ଅନେକ ବର୍ଷ ଧରି ପିନ୍ଧି ପାରିନଥିବା ସିନ୍ଦୁର ଗୁଡ଼ାକ ସେମିତି ସାଇତା ହେଇଥୁଆ ମୁଁ ତାକୁ ପାଣିରେ ଗୋଳେଇ ପିଇ ଦଉଛି, ତମେ ମୋତେ ମଶାଣିରେ ଛାଡ଼ିଦେଇ ତମ ବାଟରେ ଚାଲିଯିବ। ପାରିବିନି, ଏତେ ବଡ଼ ପାପଟା ମୁଁ କରିପାରିବିନି, ବରଂ ଯାଉଛି ନିଜକୁ ଯଦି ମାରି ନ ପାରିବି ତାହେଲେ ପୁଣି ତମ ପାଖକୁ ନିଶ୍ଚୟ ଲୋକନା। ତମ କଖେଇରେ କାନ୍ଧ ଦବାକୁ ସିନା ତମର ପୁଅ ଅଛି, ହେଲେ ମୋ ମୁହଁରେ ଟିକେ ନିଆଁ ଦବା ପାଇଁ ତମ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲ? ତମ ବିନା ମୁଁ ନିଆଶ୍ରୀ ହେଇଯିବି ଚମତ୍କାର ଦୃଶ୍ୟ, ନିଜ ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରି ହବନି। ହଁ ମିଷ୍ଟର, ବାପକୁ ଦିନ ଶ୍ରେଷ୍ଠ ପୁଣ୍ୟବନ୍ତ ପୁରୁଷ ବୋଲି କହୁଥିଲ ପରା, ଦେଖ କାରଣ ଏଠି ତମର ପ୍ରେମିକା ଥିଲା, ଆଉ ଖାସ୍ ଏଇ ପ୍ରେମ ପାଇଁ ଏ ଘରେ ନିଆଁ ଲାଗିଲା, ଆଉ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ସବୁଦିନ ପାଇଁ ଗୋଟେ ପାଚିଲ ଥିଲା। ସତରେ ବାପା, ତମେ ଘର ଚଢି ଆସିଲା ପରେ ମୁଁ ଦୁଃଖୀ ହେଇଥିଲି, କିନ୍ତୁ ଏବେ ଭାବୁଛି ତମର ସେ ପାପି ରୂପଟାକୁ ଦେଖିବା ବଦଳରେ
मुझे तुम से मोला मोटे को देखी था बहुत खुश है Open.